ଦୁଇ ତିନି ଦିନ ପରେ ଜିରୋ ନାଇଟ୍ ଆଉ ତାପରେ ନୂଆ ବର୍ଷ ଆସୁଛି ଆଉ ଯେହେତୁ ଏଥିରେ କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ ଆମେ ଏକ୍ସପେକ୍ଟ କରୁଛୁ କି ଗତ ଦୁଇ ବର୍ଷ ଅପେକ୍ଷା ଲୋକ ଏକ୍ସଟ୍ରା ରହିବେ ଆଉ ଯେତେ ବି ହୋଟେଲ୍ସ ଅଛନ୍ତି ଯେଉଁ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇଜରି ଆମେ ଇସ୍ୟୁ କରିଛୁ ୟାକୁ ନେଇକି କି ସେମାନେ କେମିତି ରେସ୍ପନ୍ସିବଲ୍ ବିହେଭିଅର୍ ମେଣ୍ଟେନ୍ କରିବେ ଆଉ ଇଭିନିଂ 7ଟାରୁ ବିଭିନ୍ନ ଜାଗାରେ ଆମର ଆରେଞ୍ଜମେଣ୍ଟ ଲାଗିଯିବ ଟ୍ରାଫିକ୍କୁ ଦୃଷ୍ଟିରେ ରଖିକି ଯେହେତୁ ଲୋକଙ୍କର ଯିବା ଆସିବା ବଢ଼ିବ ଇଭନ୍ ବାହାର ଡିଷ୍ଟ୍ରିକ୍ଟରୁ ବି ଜିରୋ ନାଇଟ୍ ସମୟରେ ଲୋକ ଆସନ୍ତି ତ ତାକୁ ଆଖି ରଖିକି ସବୁ ଛକରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯିବ ଆଉ କୌଣସି ପ୍ରକାରର ଲୋକଙ୍କର ଇନକନଭିନିଏନ୍ସ ହେବ ନାହିଁ ସେଇଟା ଆମେ ଧ୍ୟାନ ଦେବୁ ଆଉ ମେନଲି ଯେତେ ବି ହୋଟେଲ୍ସ ଅଛନ୍ତି ବିକଜ୍ ହୋଟେଲ୍ରେ ଅର୍ ଯେତେ ବି ଇଏ ବ୍ୟାଙ୍କୱେଟ୍ସ ଅଛନ୍ତି ସେସବୁ ଜାଗାରେ ଗ୍ୟାଦରିଂ ହେଉଛି ଜିରୋ ନାଇଟ୍ ସମୟରେ ତ ସେ ସବୁ ଏରିଆଜ୍ ଯେମିତିକି ଆପଣଙ୍କର ଜୟଦେବ ବିହାର ଏରିଆ ଅଛି ଆଉ ସେଇ ଏରିଆରେ ଲୋକେଟେଡ଼୍ ସବୁ ହୋଟେଲ୍ସ ତାପରେ ଅନ୍ୟ ଯେଉଁ ଜାଗାରେ ହୋଟେଲ୍ ଅଛନ୍ତି ସବୁ ଜାଗାରେ ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ ନର୍ମାଲି ସମସ୍ତଙ୍କର ପରମିସନ୍ ରାତି 12 ଯାଇ ରହିଛି ପରନ୍ତୁ କଲେକ୍ଟର ପାଖରେ ପାୱାର ଅଛି ଯଦି ସେ ଚାହିଁବେ ଯିଏ ବି ଅନେ ବି ଆପ୍ଲାଏ କରୁଛନ୍ତି ସେ ତାଙ୍କୁ ଏକ୍ସଟେନ୍ସନ୍ ଦେଇପାରିବେ ସେ କଲେକ୍ଟର ପାଖରେ ତାଙ୍କର ଇଏ ରିଲେଟେଡ଼୍ ପାୱାର ଅଛି ଆଉ 28 ଜାଗାରେ ଆମେ ପ୍ଲାନ୍ କରିଛୁ କି ଏମ୍ଭି ଚେକିଂ ହେବ ଟୁ ଏନ୍ଫୋର୍ସ ଓଭର୍ ସ୍ପିଡ଼ିଂ ଆଉ ରାଶ୍ ଡ୍ରାଇଭିଂ ଇଏ ସବୁ ଦେଖାଯାଏ ଜିରୋ ନାଇଟ୍ ସମୟରେ ତ ଏଇଟା ରାତି 7ଟାରୁ ମର୍ଣ୍ଣିଂ 2ଟା ଯାଇଁ ଚାଲିବ ଇଏ ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି 17 ଲୋକେସନ୍ରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂକୁ ଏନ୍ଫୋର୍ସମେଣ୍ଟ କରିବୁ ଅର୍ ଏନ୍ସ୍ୟୋର୍ କରିବୁ କି ଡ୍ରଙ୍କନ୍ ଡ୍ରାଇଭିଂ ହେବ ନାହିଁ ତା ଛଡ଼ା ଆମର 4 ଲୋକେସନ୍ ମାଷ୍ଟର୍ କ୍ୟାଣ୍ଟିନ୍ କଳ୍ପନା ସ୍କୋୟାର୍ ଖଣ୍ଡଗିରି ସ୍କୋୟାର୍ ରସୁଲଗଡ଼ ସ୍କୋୟାର୍ରେ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ରହିବେ କି ଯଦି କୌଣସି ବି ଇନ୍ସିଡ଼େଣ୍ଟ ଫୁଟି ହେଉଛି ଏମାନେ ଏ ଟିମ୍ସ ଇମିଡ଼ିଏଟ୍ଲି ଯାଇକି ସେଠି ରେସ୍ପଣ୍ଡ କରିପାରିବେ ତା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ 3ଟା ଜାଗାରେ ରହିବ ବାନିବିହାର ସ୍କୋୟାର୍ ମାଷ୍ଟର୍ କ୍ୟାଣ୍ଟିନ୍ ଅର୍ ନାଲକୋ ସ୍କୋୟାର୍ ଏସବୁ ଜାଗାରେ ଡିପ୍ଲୟ ରହିକି ସେମାନେ ବି ରେଡ଼ିନେସ୍ରେ ରହିବେ ଯେତେ ବି ଥାନା ମୋବାଇଲ୍ ଅଛନ୍ତି ଥାନାର ପେଟ୍ରୋଲିଂ PCR ଗାଡ଼ି ଅଛନ୍ତି ସମସ୍ତେ ଆକ୍ଟିଭଲି ପେଟ୍ରୋଲିଂ କରିବେ ଅର୍ ଏନ୍ସ୍ୟୋର୍ କରିବେ ଯେକୌଣସି ବି ଡାଇଲ୍ 112 ୟା ଥାନାକୁ ଇନଫର୍ମେସନ୍ ଆସୁଛି ସେମାନେ ଯାଇକି ଇମିଡ଼ିଏଟ୍ଲି ରେସ୍ପଣ୍ଡ କରିବେ ଆମର ଉଦ୍ଦେଶ୍ୟ ହେଉଛି କି ଆମେ ଗୋଟେ ସେଫ୍ ଅର୍ ସିକ୍ୟୋର୍ ଜିରୋ ନାଇଟ୍ ସେଲିବ୍ରେସନ୍ସ କରାଇବୁ ଯେହେତୁ 2 ବର୍ଷରୁ ପୁରା ଆକାରରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇନି ଆମେ ଆଣ୍ଟିସିପେଟ୍ କରୁଛୁ କି ଏଥର ଲୋକ ଅଧିକ ସଂଖ୍ୟାରେ ଜିରୋ ନାଇଟ୍ରେ ପାର୍ଟିସିପେଟ୍ କରିବାକୁ ବାହାରିବେ ଟୋଟାଲ୍ ଜିରୋ ନାଇଟ୍ରେ 4 ଜଣ ଆଡ଼ିସନାଲ୍ DCP 7 ଜଣ SCP 23 ଇନ୍ସପେକ୍ଟର 50 ବାକି ସବ୍ ଇନ୍ସପେକ୍ଟର ଅର୍ ASI ତା ସହିତ 13 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯିବ ନେକ୍ସଟ ଡେ 1st of January ଯେହେତୁ ସଣ୍ଡେ ସେଦିନ ପଡ଼ୁଛି ଆମେ ଆଣ୍ଟିସିପେଟ୍ କରୁଛୁ କି ଯେହେତୁ ସଣ୍ଡେ ଅଛି ଅର୍ ନୂଆ ବର୍ଷ ଅଛି ଅବଶ୍ୟ ଭିଡ଼ ହେବ ଯେତେ ବି ଟୁରିଷ୍ଟ ଡେଷ୍ଟିନେସନ୍ସ ଅଛନ୍ତି ଯେମିତି ଆପଣଙ୍କର ଡେରାସ ଡ୍ୟାମ୍ ଅଛି ଏକାମ୍ର ପାର୍କ ଅଛି ବିଜୁ ପଟ୍ଟନାୟକ ପାର୍କ ଅଛି ବଟାନିକାଲ ଗାର୍ଡ଼େନ୍ ଅଛି ନନ୍ଦନକାନନ ଲିଙ୍ଗରାଜ ସବୁ ଜାଗାରେ ସଂଖ୍ୟା ଅଧିକ ରହିବ ଲୋକଙ୍କର ଯିବା ଆସିବା ରହିବ ରାସ୍ତା ଉପରେ ଟ୍ରାଫିକ୍ କଞ୍ଜେସନ୍ ମଧ୍ୟ ଆମେ ଆଣ୍ଟିସିପେଟ୍ କରୁଛୁ ତାକୁ ନେଇକି ଟ୍ରାଫିକ୍ର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ 10 Section 4 ଇଏ ସବୁ ଲୋକେସନ୍ସ ଯେତେ ବି ପିକନିକ୍ ସ୍ପଟ୍ସ ଅର୍ ପବ୍ଲିକ୍ ଭିଜିଟିଂ ପ୍ଲେସେସ୍ ଅଛନ୍ତି ସବୁ ଜାଗାରେ ଆମେ ଡିପ୍ଲୟ କରିବୁ ଅର୍ ରେଗୁଲାରଲି ଆମ ଦ୍ୱାରା ଟ୍ରାଫିକ୍ ରିଲେଟେଡ଼୍ ଆଡ଼ଭାଇଜରି ଆମେ ସୋସିଆଲ ମିଡ଼ିଆ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅର୍ FM ମାଧ୍ୟମରେ ପ୍ରୋଭାଇଡ଼ କରିବୁ ସମସ୍ତଙ୍କୁ ମୋର ଏହି ଆଡ଼ଭାଇସ୍ ରହିବ କି ଆପଣମାନେ
ଟ୍ରାଫିକ୍ ରିଲେଟେଡ୍ ଯେତେ ବି ଆଡ଼ଭାଇଜରି ଅଛି ଟ୍ରାଫିକ୍ ୱିଙ୍ଗ ତରଫରୁ, ସେଇଟା ଆମେ ସୋସିଆଲ ମିଡ଼ିଆ ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଅଛି DCP ଟ୍ରାଫିକ୍ ଓ DCP ଭୁବନେଶ୍ୱରର, ସେଠି ରେଗୁଲାରଲି ଫଲୋ କରନ୍ତୁ ଆଉ କଞ୍ଜେସନକୁ ଆପଣମାନେ ଆଭଏଡ଼ କରିପାରିବେ। ଯେଉଁ ଜାଗାରେ ବି ଟ୍ରାଫିକ୍ର କଞ୍ଜେସନ୍ ବଢ଼ିବ ଆମେ ଆକ୍ଟିଭଲି ଡାଇଭର୍ଜନ୍ କରିବାକୁ ବି ପ୍ଲାନ୍ କରିଛୁ, ଆମେ ଆଣ୍ଟିସିପେଟ୍ କରିଛୁ କେଉଁ କେଉଁ ରାସ୍ତାରେ ଟ୍ରାଫିକ୍ ବଢ଼ିବାର ସମ୍ଭାବନା ଅଛି। ଅର୍ 1 ତାରିଖକୁ ଯେତେ ବି ଟୁରିଷ୍ଟ ଡେଷ୍ଟିନେସନ୍ ସେସବୁ ଜାଗାରେ ଆମର ଅଫିସର୍ସ ବି ପ୍ରେଜେଣ୍ଟ ରହିବେ, ଅର୍ ଆମେ ଏନ୍ସ୍ୟୋର୍ କରିବୁ କି ଲୋକଙ୍କର ଏକ୍ସପିରିଏନ୍ସ ଭଲ ରହୁଛି।